ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଲିଙ୍ଗରାଜ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇ ଦର୍ଶନ ଦିଆଯାଉଛି ଏବଂ ଆଡ଼କାଠ ପାଖେ ଦର୍ଶନ ଦିଆହେଉଛି। ପ୍ରତ୍ୟେକ ଯାତ୍ରୀମାନେ କୋଭିଡ୍ ଟୀକା ନେଇଥିବେ ତାର ସାର୍ଟିଫିକେଟ୍ ଦେଖାଉଛନ୍ତି ଏବଂ ମାସ୍କ ପିନ୍ଧିଥିବେ ତାଙ୍କ ମଧ୍ୟରେ ଦର୍ଶନ ଦିଆଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦର୍ଶନ ଦିଆଯାଉନି, 18 ବର୍ଷରୁ କମ୍ ଲୋକଙ୍କୁ ଦର୍ଶନ ଦିଆଯାଉନି। ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହ ଯାତ୍ରୀମାନେ ଦର୍ଶନ କରି ଯାଉଛନ୍ତି। ଆଜି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେହି ଆସୁନାହାନ୍ତି। ଯଦି ତା ଭିତରେ ଯେଉଁମାନେ ବୃଦ୍ଧ ଲୋକମାନେ ଆସୁଛନ୍ତି ତାଙ୍କୁ ଦେଖାଯାଇ ଦର୍ଶନ ଦିଆଯାଉଛି, ବାହାରେ ଦର୍ଶନ କରାଯାଉଛି। ସମସ୍ତ ଭକ୍ତମାନଙ୍କୁ ଆଡ଼କାଠ ଉପରେ ଦର୍ଶନ ଦିଆଯାଉଛି। ଆଜି ବିଶେଷ କରି ମହାପ୍ରଭୁଙ୍କ ଦାମୋଦର ବେଶ କରାଯାଏ, ସେଇ ବେଶଟି ହେଲା ମୁଖ୍ୟ ବେଶ ମହାପ୍ରଭୁଙ୍କର। କାର୍ତ୍ତିକ ମାସ ପାଇଁ ସବୁ ଯେଉଁମାନେ ହବିଷ୍ୟାଳି ଆସନ୍ତି ସେ ଦର୍ଶନ କରି ସେଇ ଯେଉଁ ପ୍ରସାଦ ପୂଜା ହୁଏ ସେଇ ପ୍ରସାଦକୁ ସେବନ କରନ୍ତି। ସୋମବାର କରୁଛୁ, ଆସିଛୁ, ଟିକେ ଦର୍ଶନ କରିବୁ, ଯିବୁ ଆଉ ବେଢ଼ା ଟିକେ ପରିକ୍ରମା କରିବୁ, ଟିକେ ଭଲ ଲାଗିବ। କାର୍ତ୍ତିକ ମାସରେ ଆଉ କିଛି ଇଏ ନାହିଁ ତ, ସବୁ ସେଇ ପ୍ରଭୁ ଯାହା ବୁଝିବେ ଆଉ ଆମେ କ'ଣ କରିପାରିବା। ହଁ ହଁ, ଦୁଇଟା ଯାକ କୋଭିଡ୍ ଡୋଜ୍ ନେଇଛୁ। ମୁଁ ମୋର ସେଠି ଡାକ୍ତର ଭୀଷଣଟି ଟିକେ ବାଡ଼େଇଲି, ଏଠି ଆସିବି ଦୀପ ଦେବି, ମୁଣ୍ଡିଆ ମାରିବି, ଫୁଲ ଦେବି। ବିଶେଷ ହେଉଛି କାର୍ତ୍ତିକ ପୂଜା କରିବେ, ଦାମୋଦର ବେଶ ହେବ, ଦାମୋଦର ବେଶ ଟିକେ ଦେଖିବେ। ଲିଙ୍ଗରାଜଙ୍କ ପାଖରେ ହେଉଛି ସନ୍ଧ୍ୟାବେଳେ ବେଶ ହୁଏ, ସକାଳୁ ବେଶ ହୁଏ, ଆଉ ସବୁ ଯାହା ଯେମିତି ଚଉରାମୂଳେ ଟିକେ କାର୍ତ୍ତିକ ମହାତ୍ମା ପଢ଼ିବେ, ଏଇଗୁଡ଼ା ସବୁ କଲେ ଟିକେ ଭଲ ଲାଗେ। ଧର୍ମ ମାସ ଆମେ ସବୁ ସେଇଆକୁ ସବୁ କରୁ।